ଆପଣମାନେ କେବେ ଭାବିଛନ୍ତି କୋଣାର୍କ ମନ୍ଦିରର ପଥର କେବଳ ପଥର ନୁହେଁ, ଏହା ଭିତରେ ଲୁଚି ରହିଛି ଅମର ପ୍ରେମ କାହାଣୀ। ଏହା କେବଳ ଇତିହାସ ନୁହେଁ, ଏହା ଏକ ଅନୁଭବ। ଆଜି ଆମେ ଜାଣିବା ଶିଳାପଦ୍ମର ଅଦୃଶ୍ୟ ସତ୍ୟ। ନମସ୍କାର। କୋଣାର୍କର ସୂର୍ଯ୍ୟ ମନ୍ଦିର ଓଡ଼ିଶାର ଗୌରବ। ଏହାକୁ ନିର୍ମାଣ କରିଥିଲେ ରାଜା ନରସିଂହ ଦେବ ଆଉ ହଜାର ହଜାର ଶିଳ୍ପୀ ଦିନ ରାତି ଏକ କରି ପଥରକୁ ଜୀବନ ଦେଇଥିଲେ। ଏହା ତାଙ୍କ ପାଇଁ କେବଳ କାମ ନଥିଲା, ଏହା ଏକ ତାଙ୍କ ପାଇଁ ସାଧନା ଥିଲା। ସେହି ଶିଳ୍ପୀମାନଙ୍କ ମଧ୍ୟରୁ ଥିଲେ ଜଣେ ଯୁବକ ଯାହାଙ୍କ ହାତରେ ଥିଲା ଯାଦୁ। ତାଙ୍କ ସ୍ପର୍ଶରେ ପଥର ଜୀବନ୍ତ ହୋଇଯାଉଥିଲା। ଏବେ ତାଙ୍କ ଜୀବନରେ ଜଣେ ଆସିଲେ ମହିଳା। ତାଙ୍କ ହସ, ତାଙ୍କ ଚକ୍ଷୁ, ତାଙ୍କ ସ୍ନେହ ତାଙ୍କ ପାଇଁ ହୋଇଗଲା ଏକ ପ୍ରେରଣା। କିନ୍ତୁ ସବୁ ପ୍ରେମ କାହାଣୀ ସମ୍ପୂର୍ଣ୍ଣ ହୁଏ ନାହିଁ। ସମାଜ, ପରିସ୍ଥିତି ଓ ଭାଗ୍ୟ ସେମାନଙ୍କୁ ଅଲଗା କରିଦେଲା। ଆଉ ସେ ମହିଳା ଜଣକ ତାଙ୍କ ଜୀବନରୁ ଦୂରେଇ ଚାଲିଗଲେ। ସେ କିନ୍ତୁ ତାଙ୍କ ପ୍ରେମିକାକୁ ମରିବାକୁ ଦେଲେ ନାହିଁ। ସେହି ପଥର ମୂର୍ତ୍ତି ଭିତରେ ତାଙ୍କୁ ବନ୍ଦୀ କରି ରଖିଦେଲେ। ଶିଳାପଦ୍ମ ଏକ ମୂର୍ତ୍ତି, କିନ୍ତୁ ତା ଭିତରେ ଲୁଚି ରହିଛି ତାଙ୍କ ପ୍ରେମିକାଙ୍କ ଆତ୍ମା। କୁହାଯାଏ ଯେ ଆଜି ମଧ୍ୟ ସେହି ପଥର ମୂର୍ତ୍ତି ଭିତରେ ଲୁଚି ରହିଛି ତାଙ୍କ ଛବି। ସେ ସବୁକିଛି ବଳିଦାନ କରିଦେଲେ, ତାଙ୍କ ଜୀବନ, ତାଙ୍କ ସ୍ୱପ୍ନ, କିନ୍ତୁ ସେ ହାରିଲେ ନାହିଁ। କାରଣ ତାଙ୍କ ପ୍ରେମ ଆଜି ମଧ୍ୟ ଅମର। ତେଣୁ ଏହାପରେ ଆପଣମାନେ ଯେବେ ବି କୋଣାର୍କ ମନ୍ଦିର ଯିବେ, ସେହି ପଥରକୁ କେବଳ ଦେଖନ୍ତୁ ନାହିଁ, ତାହାକୁ ଅନୁଭବ କରନ୍ତୁ। କାରଣ ପ୍ରତ୍ୟେକ ପଥର ଏକ କାହାଣୀ କୁହେ।